अखंडमंडलाकारं व्याप्तजेन चराचरं तप्ततं दर्शितं येन तप्ततं दर्शितं येन तस्मै श्री गुरुवे नमः। ମୁଁ ପ୍ରଥମେ ଗୁରୁवे ନମ ଏଥିପାଇଁ କହିବି ଆଜିର ସଭାର ମୁଖ୍ୟ ଉପଦେଶ ଯାହା ମୁଁ କହୁଛି ସେ ହେଲା ପିତାମାତା। ସେ ହେଉଛନ୍ତି ମୁଖ୍ୟ ଗୁରୁ ଯିଏ ଆଗ କହିବାକୁ ଗଲେ, ସେଥିପାଇଁ ମୁଁ ଆଗ ଗୁରୁବେ ପିତାମାତାଙ୍କୁ ନମନ କରୁଛି ଏବଂ ପଞ୍ଚାସୀନ ମୋର ଗୁରୁଜନ ବୃନ୍ଦଙ୍କୁ ମୁଁ ସମ୍ମାନ ଜଣାଉଛି। ସାମ୍ନାରେ ଥିବା ସମସ୍ତ ଭାଇ ଭଉଣୀଙ୍କୁ ସମ୍ମାନ ଜଣାଇ ଆଜିକାର ସଭାକୁ ଆରମ୍ଭ କରୁଛି। ମୁଁ ଆମର ସଭ୍ୟମାନଙ୍କୁ ଅନୁରୋଧ କରୁଛି ଯେ ଆଜି ପିତୃମାତୃ ପୂଜନ ଦିବସରେ ସେମାନେ ଆମର ଅନ୍ତବାସୀ ମାନଙ୍କୁ ସମ୍ମାନ ଦେବେ।